ମାଙ୍କ ପୀଠ ଅତି ପବିତ୍ର ପୀଠ। କଟକରେ ଜିଲ୍ଲାପାଳ ଥିଲା ବେଳେ ବି ଏଠି ଗୁଡ଼ାଏ କାମ ଡେଭଲପମେଣ୍ଟ କରା ହେଇଥିଲା। ଆଜି ମାଙ୍କର ଦର୍ଶନ ପରେ ସମସ୍ତେ ପୂଜକମାନଙ୍କର ଆଉ ଏଠିକାର ଜନସାଧାରଣଙ୍କର ସମସ୍ତଙ୍କର ଯାହା ଆଗ୍ରହ ରହିଲା ସେଥିପାଇଁ 30 ଲକ୍ଷ ଟଙ୍କା ସାଂକ୍ସନ୍ କଲି। ଆଉ ସେଠୁ ଆଉ କ'ଣ ସବୁ କାମ କରାଯିବ ପୂଜକମାନଙ୍କୁ ମଧ୍ୟ କହିଛି ଯେ ଆପଣମାନେ ନିଶ୍ଚିତ କରିକି କୁହନ୍ତୁ ଏଥିରେ କ'ଣ କାମ କରାଯିବ। ଏହି 30 ଲକ୍ଷ ଆଗେ କାମରେ ଲାଗୁ, ତାପରେ ଆହୁରି କିଛି କରିବା। ବଡ଼ମ୍ବା ନରସିଂହପୁର ରେଳ ପାଇଁ ଗୋଟେ ଅତି ସୁନ୍ଦର ପ୍ରକଳ୍ପ ତାର ସଂକଳ୍ପନା ହେଇଛି। ମୋଦିଜୀଙ୍କର ସବୁଦିନେ ଗୋଟେ ସଂକଳ୍ପ ଅଛି ଯେ ଓଡ଼ିଶା ପାଇଁ ମ୍ୟାକ୍ସିମମ୍ ରେଲୱେ କନେକ୍ଟିଭିଟି ହେଉ। ଆପଣ ସମସ୍ତେ ଜାଣିଛନ୍ତି ମୋଦିଜୀ 2014 ପରେ ଯାହା 800 କୋଟି ଟଙ୍କା ପାଖାପାଖି ଦିଆଯାଉଥିଲା ଆଗେ, ଏବେ ଦେଉଛନ୍ତି 10,000 କୋଟି ଟଙ୍କା। ଯାହା 50 କିଲୋମିଟର 45 କିଲୋମିଟର କାମ ଆଗେ ହେଉଥିଲା ବର୍ଷକୁ, ଏବେ ହେଉଛି 450 କିଲୋମିଟର। 57 ଷ୍ଟେସନ୍ସକୁ କରାଯାଉଛି ୱାର୍ଲଡ କ୍ଲାସ୍ ଷ୍ଟେସନ୍। ପ୍ରତ୍ୟେକ ଜାଗାରେ ଆଗେ ଯାହା ଗୋଟେ ବେଞ୍ଚ ଲଗାଇକି ଲୋକମାନେ ଖୁସି ହେଉଥିଲେ, ଏବେ ୱାର୍ଲଡ କ୍ଲାସ୍ ଷ୍ଟେସନ୍ ତିଆରି କରାଯାଉଛି 57 ଷ୍ଟେସନ୍ସକୁ। ସେଇ ଧାରାରେ ଆପଣ ଯଦି ଦେଖିବେ ଗୋଟେ ଅତି ସୁନ୍ଦର ପ୍ରୋଜେକ୍ଟ ହୋଇପାରେ, ଯାହାକି ବଡ଼ମ୍ବା ନରସିଂହପୁରକୁ ଖଣ୍ଡପଡ଼ାକୁ ଯୋଡ଼ିକି ଏଣ୍ଟାୟାର ଗୋଟେ ନୂଆ ରେଲୱେ କନେକ୍ଟିଭିଟି କରାଯାଇପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।